ଓଲୋଲୋ ଓହୋ କେତେ ରଙ୍ଗରେ ସେ ଖାଉ ଦେଖୁଛୁ ନା ଭଲ ବୋଲୁଛ ଭଲ ଗୋଟେ ଭିଡ଼ିଓ ହେଲା ଭିଡ଼ିଓ କରୁଛ ଛୁଆ ଆଉ ତୁ ସେଇଥିପାଇଁ ରେଷ୍ଟୁରାଣ୍ଟକୁ ବି ନେଇଯାଉଛୁ ବିସ୍କୁଟ ଆଉ ମା ଇଏ ଖଇ ଶିଖିରେ ଆଣିଲ ଜାଣିଛୁ ନା ମା ମାଂସ କଲାକୁ ତା ପାଟିରେ ମେଞ୍ଚେ ବିସ୍କୁଟ ଦେଇ ଦଉଛୁ ଲୋ ବାବା ଏତେ ଚାଲାକ ନା ସିଏ ଖଇ ଦଉଛୁ ବିସ୍କୁଟ ଖଚ ପଚର ନ ଖଇବେ ଯେ ସେ ଛାଡୁନି ଉପରଟା ମୁଣ୍ଡଟା ଉଠା କା କା ହାପି ବर्थडे ଟୁ ୟୁ